Hi guys, welcome to my mini vlog। ତ ସକାଳୁ ସକାଳୁ ପାଗଟା ମସ୍ତ ଲାଗୁଥିଲା। ହେଲେ କ'ଣ ହବ, ମୋ ପେଟଟା ଗୋଳମାଳିଆ ହେଇଯାଇଥିଲା। କାହିଁକି ଜାଣିନାହାନ୍ତି? କାଲି ପରେ ଭୋଜି ଖାଇ ଯାଇଥିଲି, ସେଥିଲାଗି। ତ କ'ଣ କରିବି, ଟିକେ ଲେମ୍ବୁ ପାଣି ପିଇବାକୁ ବି ଇଚ୍ଛା ହେଉଥିଲା। ମିଛ କଥା କହିଲି, ପେଟ ମୋର ଜମାରୁ ବି ଗୋଳମାଳିଆ ହେଇନି। ମୋର ଲେମ୍ବୁ ପାଣି ପିଇବାକୁ ଇଚ୍ଛା ଥିଲା। ଯେହେତୁ ଖରା ହେଉଛି, ସେଥିଲାଗି ଲେମ୍ବୁ ଗୋଟାକୁ ଦୁଇ ଫଡ଼ା କରିଦେଲି। ପାଣି, ଚିନି, ଲୁଣ ପକାଇ ଲେମ୍ବୁ ଫଡ଼ାଇ ଚିପୁଡ଼ି ତାକୁ ଭଲ କରି ଗୋଳେଇ ଲେମ୍ବୁ ପାଣି ପିଇଲି। ସତରେ ପୁରା ଆତ୍ମା ଶାନ୍ତି ହେଇଗଲା। ଖରାଦିନ ପାଇଁ ଇଏ ପୁରା ଗୋଟେ ଟେକ୍ନିକ୍। ତ ପିଇ ସାରିଲା ପରେ ପିଆଜ ପିଠା ଯେହେତୁ ଆଣ ଥିଲା, ତ ଜଳଖିଆରେ ବନେଇଥିଲି ପିଆଜ ପିଠା। ତ ପିଆଜ ପିଠା ରେଡ଼ି କରିସାରିଲା ପରେ ଆଉ କ'ଣ କରିବି, ଟିକେ ବସିଥିଲି। ଇଆଡ଼େ ହାଟ ବାରି ଥିଲା, ତ ଭାଇ ମୋର ଯାଇଥିଲା ହାଟକୁ, ପୁରା ଫ୍ରେଶ୍ ଫ୍ରେଶ୍ ପରିବା ଆଣିଥିଲା। ଶାଶୁ ମା କ'ଣ କରିଛନ୍ତି, ଇଆଡ଼େ ମସଲା ବି ବାଟି ଦେଇଛନ୍ତି। ତ ପରିବା ଆଣିକି ପହଞ୍ଚିଗଲା ଭାଇ ମୋର। ତ ମୁଁ ଟିକେ କୁନ୍ଦୁରି ଆଳୁ ଭଜା ବନେଇବି ବୋଲିକିରି ଶାଶୁ ମାକୁ କହିଲି, ମସଲା ବାଟି ଦିଅ। କାହାକୁ ଭଲ ଲାଗେ କୁନ୍ଦୁରି ଆଳୁ ଭଜା? ମୋତେ ତ ବହୁତ ଭଲ ଲାଗେ। ତ ସେଥିଲାଗି କରେଇ ବସେଇଦେଲି, ଚୁଲିରେ ପିଆଜ ପକେଇଦେଲି, ମସଲା ପକେଇଦେଲି, ଚିନି, ଲୁଣ, ସ୍ୱାଦ ଅନୁସାରେ ହଳଦୀ ଫଳଦୀ ସବୁ ଦେଇ ଘାଣ୍ଟି ଚକଟି କୁନ୍ଦୁରି ଆଳୁ ଭଜା ରେଡ଼ି କରିଦେଲି। କାହାକୁ କୁନ୍ଦୁରି ଆଳୁ ଭଜା ଭଲ ଲାଗେ, କମେଣ୍ଟରେ ନିହାତି କୁହନ୍ତୁ। ଭଜା ହେଇଗଲା ରେଡ଼ି। ତାପରେ ଟିକେ ଶାଶୁ ବୋହୂ ଗପସପ କଲୁ, ଦୁଃଖ ସୁଖ ହେଲୁ। ଏମିତିରେ ଗପସପ, ଦୁଃଖ ସୁଖ ନହେଲେ ମାଇଣ୍ଡ କ'ଣ ଆଉ ଫ୍ରେଶ୍ ରହିବ କି? ତ ଏଇଠି ରଖୁଛି mini vlog। Bye bye, take care।